ଅଙ୍ଗା ନୃତ୍ୟଙ୍ଗରେ ଶୋକାକୁଳ ପରିବେଶ। ଗାଁ ହରାଇଛି କୁଳମଣି ବରାଳ ଓ ଦିବ୍ୟ ସିଂ ବରାଳଙ୍କୁ। କୁଳମଣିଙ୍କ ଘରେ କାନ୍ଦ ଗୋପାଳି। ଏବେ ନଜର ପକାଇବା ପୁରା ଘଟଣା ଉପରେ। ସମୟ ସନ୍ଧ୍ୟା 7:00 to 7:30, ସ୍ଥାନ ନୃତ୍ୟଙ୍ଗ ଗାଁ। ଅନ୍ୟ ଏକ ଗାଁରୁ ନିଜ ଗାଁକୁ ଫେରୁଥିଲେ ବିଜେପି ନେତା ତଥା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ। ଏହି ବାଇକ୍ରେ ଆସୁଥିଲେ କୁଳମଣି ଓ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳ। କୁଳମଣିଙ୍କ ବୟସ 67 ଆଉ ଦିବ୍ୟ ସିଂଙ୍କର ପାଖାପାଖି 70। ଘରଠାରୁ ମାତ୍ର କିଲୋମିଟର ଦୂରରେ ଏହି ରାସ୍ତାରେ ଜଗିଥିଲେ 10-12 ଦୁର୍ବୃତ୍ତ। ହଠାତ୍ ମାରଣାସ୍ତ୍ରରେ ଆକ୍ରମଣ କଲେ ଆଉ ସେଠାରୁ ଖସି ପଳାଇଲେ। ଇଏ ହେଉଛି ସେହି ସ୍ଥାନର ଦୃଶ୍ୟ। ହେଉଛି ସେହି ସ୍ପଟ ଯେଉଁଠି ଗତକାଲି ରାତିରେ ନିର୍ମମ ଭାବରେ ଦୁଇଜଣଙ୍କୁ ହତ୍ୟା କରାଯାଇଥିଲା। ବିଜେପିର ଯିଏ ବର୍ତ୍ତମାନ ବିଜେପି ନେତା ଆମେ କହିପାରିବା, ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳ ଉଭୟ ଯେତେବେଳେ ଫେରୁଥିଲେ ନିଜ ଗାଁ ନୃତ୍ୟଙ୍ଗକୁ, କିଛି 7-8 ଜଣ ପାଖାପାଖି ଅତର୍କିତ ଭାବରେ ତାଙ୍କ ଉପରକୁ ଖଣ୍ଡାରେ ଆକ୍ରମଣ କରିଥିଲେ। କିଛି ସମୟ ପାଇଁ କୁଳମଣି ବରାଳଙ୍କର ଜୀବନ ଥିଲା, ତେବେ ପ୍ରଥମେ କୁଳମଣି ଓ ପରେ ଦିବ୍ୟ ସିଂଙ୍କର ମୃତ୍ୟୁ ହୋଇଥିଲା। ଇଏ ଏକ ରାଜନୈତିକ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କୋଉଠି ମୁଣ୍ଡ ଫୁଣ୍ଡ ସବୁ ହଣା ହେଇଛି, ଏଠି ଛାତିକି ଆଣିଦେଇଛି। ମୁଁ ତ ଜାଣିଛି ସେମାନେ ତ ମାରିଛନ୍ତି, ସେଇ ମାରିଛନ୍ତି। ଆମକୁ ତ ଧମକଉଛନ୍ତି, ମୋ ପୁଅକୁ ମାରିଦେବେ ବୋଲି, ନାତିକି ମାରିଦେବେ ବୋଲି କହୁଛନ୍ତି। ସବୁବେଳେ ଧମକ ଦେଉଛନ୍ତି ଯେ ତା ପରିବାରକୁ ଶେଷ କରିଦେବୁ, ଆଉ ତାକୁ ମାରିଲେ ଆଉ କ'ଣ। ସବୁବେଳେ ତ କହୁଥିଲେ ତାଙ୍କୁ ମାରିଦେବୁ, ଆମେ ଜୀବନରୁ ମାରିଦେବୁ। ଠକିଥିଲେ ମାରିଲେ, ସେ ଆଗରୁ କୁଆଡ଼େ ଏମିତି ପ୍ଲାନ୍ କରିଥିଲେ ବୋଲି ଆମେ ପୋଲିସ ବି କହିଥିଲୁ ଯେ ଆମକୁ ବାରମ୍ବାର ଏମିତି ମାରିବା ପାଇଁ ବିଭିନ୍ନ ଜାଗାରେ ଜଗୁଛନ୍ତି। ଆମେ FIR ବି ବାରମ୍ବାର ଦେଉଛୁ, ପୋଲିସ କୌଣସି ଦିନ ତାଙ୍କୁ ଖୋଜାଖୋଜି କଲା ନାହିଁ। ଆଜ୍ଞା, ବିଭତ୍ସ ହତ୍ୟାକାଣ୍ଡ କରିଛନ୍ତି, ଆପଣ ଦେଖିପାରିବେନି, ହଣାହଣି କରିଛନ୍ତି, ବହୁତ କ୍ଷେତ ମୁଣ୍ଡରେ ହାଣି ହାଣି ପକାଇଛନ୍ତି, ମୁଣ୍ଡ ବେକ କାଟି ପକାଇଛନ୍ତି। ଆଉ ଏଠି ଚେୟାରମ୍ୟାନ୍ ଯିଏ ଭିକାରୀ ଚରଣ ସ୍ୱାଇଁ ଥିଲେ, ସେ ଗୋଚର ଉପରେ ଘର କରିଛନ୍ତି, ତାକୁ ବିରୋଧ କଲେ। ଆଉ ମୁଖ୍ୟ ରାଗ ରହିଲା ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯେଉଁ ଦୁର୍ନୀତି ହଡ଼ପ କରିଥିଲେ ତାଙ୍କ ଭାଇ ନାଁରେ, ସେ PDDRDA ତାଙ୍କ ନାଁରେ କେସ୍ FIR ଦେଲେ ଥାନାରେ, ତେଣୁ ସେ ସବୁ ରାଗ। ଘରେ ଥିଲି, ଖବର ପାଇ ସାଙ୍ଗେ ସାଙ୍ଗେ ଗଲି, ଗଲାବେଳକୁ ପାଗଳେଇ ପଡ଼ିଛନ୍ତି, ବାପା ପଡ଼ିଛନ୍ତି, ଆଉ କଥାବାର୍ତ୍ତା ବି କରିଛନ୍ତି ଯେ ସେମାନେ କହିଲେ ଯେ ଏମିତି ଆମକୁ 8-10 ଜଣ ଘେରିକି ଆକ୍ରମଣ କଲେ, ଆଉ ଖଣ୍ଡା ଫଣ୍ଡାରେ ହାଣି ପକାଇଲେ, ବାପାଙ୍କର ମୁଣ୍ଡ ଫାଟିଯାଇଥାଏ, ପାଗଳିଆରେ ମୁଣ୍ଡ ବି ଫାଟିଯାଇଥାଏ, ଆଉ କଳ୍ପତରୁ ବେହେରା ଆଉ ଗୌରାମଚନ୍ଦ୍ର ବାରିକ ସେ ଥିଲେ, ତାଙ୍କ ନାଁ ସବୁ ତାଙ୍କ ଘରେ କହିଛନ୍ତି। ଇଏ ଏକ ପ୍ରି ପ୍ଲାନ୍ ମର୍ଡର୍ ଥିଲା, ଆଗରୁ ପ୍ରସ୍ତୁତ ହୋଇଥିଲେ ହତ୍ୟାକାରୀ, ବିଦ୍ୟୁତ ତାର ବି କାଟି ଦେଇଥିଲେ। ଯିଏ ବି ହତ୍ୟାକାଣ୍ଡ ଘଟେଇଛି, ଆମେ ପୁରା ସ୍ପଷ୍ଟ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ, ତାହେଲେ ସେ ଗାଁ ଭିତରେ ସବୁକିଛି ଜାଣିଛି। କାହିଁକି ନା ଆପଣ ଦେଖନ୍ତୁ, ଆଉ ଗୋଟିଏ ସବୁଠୁ ଭିନ୍ନ ତରିକା ହେଇଛି ଯେ ଗୋଟିଏ ଏଠି ଆଲୋକ ଯୋଜନାରେ ପୁରା ସବୁ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, କିନ୍ତୁ ଯେଉଁଠି ହତ୍ୟାକାଣ୍ଡ ହେଇଛି, ଯେଉଁଠି ବାଉଁଶବୁଦା, ଆଉ ଗୋଟିଏ ପଟେ କୁଟା ବଦାଡ଼ି, ଆଉ ଗୋଟିଏ ପଟେ କଦଳୀ ବଣ, କଦଳୀ ଗଛ ବଣ, ତ ସେଇ ଜାଗାରେ ହିଁ ପୁରା ପ୍ରପର ପ୍ଲାନିଂ କରାହେଇଛି କିଭଳି ଭାବରେ ସେଇଠି ମର୍ଡର କରାଯିବ। ଏହି ଘଟଣାରେ ପୂର୍ବତନ ବ୍ଲକ ଚେୟାରମ୍ୟାନ ଭିକାରୀ ଚରଣ ସ୍ୱାଇଁଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛନ୍ତି ଘର ଲୋକ। ଏଥିସହିତ ପ୍ରମୋଦ ବିଶ୍ୱାସ, ପ୍ରଫୁଲ୍ଲ ବିଶ୍ୱାସ, ଉମାକାନ୍ତ ସ୍ୱାଇଁ, ଲଳିତ ବରାଳ, ବିଜୟ ବରାଳ, କୈଳାସ ଖଟୁଆ, ପଞ୍ଚାନନ୍ଦ ସେଠୀ, ଚୈତନ୍ୟ ସେଠୀ ତାଙ୍କ ବାପାଙ୍କୁ ମାରିଥିବା କୁଳମଣିଙ୍କ ପୁଅ ଅଭିଯୋଗ କରିଛନ୍ତି। ବଡ଼ କଥା ହେଉଛି, କୁଳମଣିଙ୍କୁ ପୂର୍ବରୁ ଧମକ ଆସୁଥିଲା ଏବଂ ଏନେଇ ଥାନାରେ FIR ବି ହୋଇଛି, ହେଲେ ପୋଲିସ ଚୁପ୍ ବସିଥିଲା। ଭିକାରୀ ଚରଣ ସ୍ୱାଇଁକି ତାଙ୍କ ଗୋଚରରେ ଜାଗା ଘର କରିଛନ୍ତି ଏବଂ ତାଙ୍କ ଭାଇଙ୍କି ଯେଉଁ ଧରିଥିଲୁ ତାଙ୍କ ନାଁ କହିଛନ୍ତି, ତାଙ୍କ ପୁଅ ନାଁ କହିଛନ୍ତି, ଏବଂ ସରପଞ୍ଚର ସ୍ୱାମୀ ଯିଏ ଏଠି ଲାଟ୍ରିନ୍ ଦୁର୍ନୀତି, ମୋ ବଗିଚା ଦୁର୍ନୀତି, ବିଭିନ୍ନ ଦୁର୍ନୀତିରେ ଲିପ୍ତ, ସେ ପ୍ରଫୁଲ୍ଲ ବିଶ୍ୱାଳ, ତା ଭାଇ ପ୍ରମୋଦ ବିଶ୍ୱାଳ, ଏମିତି 12 ଜଣଙ୍କ ନାଁ ନେଇଛନ୍ତି। 11-12 ଜଣ କେତେ ଜଣ ଥିଲେ ବୋଲି କହିଛନ୍ତି? 11-12 ଜଣ, ତାପରେ ଆଉ 2-3 ଜଣଙ୍କୁ ସେ ଚିହ୍ନି ନାହାନ୍ତି। ଭିକାରୀ ଚରଣ ସ୍ୱାଇଁ, ତାଙ୍କ ପୁଅ ପ୍ରଫୁଲ୍ଲ ବିଶ୍ୱାଳ, ପ୍ରମୋଦ ବିଶ୍ୱାଳ, ତାଙ୍କର ସହଯୋଗୀ ଆଉ ଏଠି ବିଜୟ ବରାଳ, ରାଜନୈତିକ ଶତ୍ରୁତା, ଅନ୍ୟାୟ, ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ ବୋଲି ତାଙ୍କୁ ଆଜି ଦର୍ଶାଇଛି। ଏଥିରେ ସବୁ ବିଜେଡି ଦଳର ଲୋକମାନେ ସମ୍ପୃକ୍ତ ଅଛନ୍ତି। ଆଗରୁ ଧମକ ଦେଇଥିଲେ, ସେ ନେଇ FIR ବି ଦିଆ ହେଇଥିଲା, ତାପରେ କିଛି କାର୍ଯ୍ୟାନୁଷ୍ଠାନ ନିଆ ହେଲାନି। ଏବେ ବଡ ପ୍ରଶ୍ନ, ମନ୍ତ୍ରୀଙ୍କ ଖାସ କୁହାଯାଉଥିବା ହତ୍ୟାକାରୀଙ୍କୁ ଧରିବ ତ ପୋଲିସ? ଗତ ପଞ୍ଚାୟତ ନିର୍ବାଚନ ସମୟରୁ ରାଜ୍ୟରେ ବଢି ଚାଲିଛି ନିର୍ବାଚନୀ ହିଂସାକାଣ୍ଡ।
ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଏବେ ପଶ୍ଚିମବଙ୍ଗ ମୁହାଁକି ଓଡ଼ିଶା ରାଜନୀତି। ମହାଙ୍ଗାରୁ କ୍ୟାମେରା ପର୍ସନ ରବି ନାରାୟଣ, ସଞ୍ଜୀବ ମହାନ୍ତିଙ୍କ ସହ ରୋଶନ ରଥ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।